ଆମେ ଯଦି ପଦ୍ମପୁରର ଏନ୍ଏସ୍ସିରୁ ଟିକେ ବାହାରକୁ ଆସି ପଦ୍ମପୁର ନିର୍ବାଚନ ମଣ୍ଡଳୀର ପାଇକମାଲ ବ୍ଲକରେ ପହଞ୍ଚିବା ଆଉ ପାଇକମାଲ ଅଞ୍ଚଳର ଯଦି କଥା ଦେଖିବା ଏଇଠି ସବୁଠାରୁ ମୁଖ୍ୟ ଆକର୍ଷଣ ହେଉଛି ନୃସିଂହନାଥ ମନ୍ଦିର। ଏଠି କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ଏହି ଅଞ୍ଚଳକୁ ଆସନ୍ତି, କିନ୍ତୁ ୟାରି ଭିତରେ ବି ଲୋକେ ଏଠି ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କାହିଁକି ଯେଉଁ ରହିଛି ପାଇକମାଲ ଅଞ୍ଚଳରେ କାହିଁକି ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏବଂ ୟାରି ଭିତରେ ଯେତେ ନେତା ମନ୍ତ୍ରୀ ସେମାନେ ବାଛିଛନ୍ତି, କେତେ ବିକାଶର ସ୍ୱାଦ ସେମାନେ ଚାଖିଛନ୍ତି, ଏସବୁ ଜିନିଷକୁ ଆମେ ଲୋକଙ୍କ ପାଖରେ ପହଞ୍ଚିବା। ଆଉ ପାଇକମାଲ ଅଞ୍ଚଳର ଯଦି କଥା କହିବା, ପାଇକମାଲରେ ସର୍ବମୋଟ ଯଦି କହିବା 22 ପଞ୍ଚାୟତ ରହିଛି, 129 ଗାଁ ରହିଛି, ଅନେକ ଭୋଟର ଏଠି ଅଛନ୍ତି। ତେବେ ସେହି ଭୋଟରମାନଙ୍କର ମୁଡ଼ କ'ଣ ରହିଛି ସବୁ ପରଖିବା। ଆଉ ଆପଣମାନେ ଯେମିତି ଜାଣିଥିବେ, ପାଇକମାଲ ଅଞ୍ଚଳ ଦୀର୍ଘ ଦିନ ଧରିକି ଏକ ଧାରଣା ଦେଇ ଆସୁଛି ପାଇକମାଲକୁ ଏନ୍ଏସ୍ସି କରାଯାଉ। ପାଇକମାଲରେ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଦୋହଲି ଯାଇଛି, ଯାହାଫଳରେ ତାକୁ ମଧ୍ୟ ଠିକ୍ କରାଯାଉ। ଆଉ ଏଠାକାର ଲୋକେ ଆଉ ଏଠାକାର ବ୍ୟବସାୟୀମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ କରି କିଛି ଲୋକ ମଧ୍ୟ ରାଜରାସ୍ତାରେ ବସିଛନ୍ତି। ଆମେ ଲୋକଙ୍କ ପାଖକୁ ଯିବା ଆଉ ସେଇଠି ଏ ଅସୁବିଧା କ'ଣ ରହିଛି ଏସବୁ ଜିନିଷକୁ ସେଇଠି ଦେଖିବା ଆମର ଏ ଉପସ୍ଥାପନାରେ। ପଦ୍ମପୁର ନିର୍ବାଚନ ମଣ୍ଡଳୀର ଆଉ ଗୋଟେ ପ୍ରମୁଖ ବ୍ଲକ ହେଉଛି ଝାରବନ। ପାଖାପାଖି 14 ପଞ୍ଚାୟତକୁ ନେଇକି ଏଇ ଯେଉଁ ରହିଛି ଝାରବନ ଅଞ୍ଚଳଟି ଗଠିତ ହୋଇଛି, ଏଇ ଯେଉଁ ରହିଛି ବ୍ଲକଟି ଗଠିତ ହୋଇକି ରହିଛି। ସାର୍, ପାଖାପାଖି ଯଦି ଦେଖିବା 14 ପଞ୍ଚାୟତ ଆପଣଙ୍କର ରହିଛି, 14 ପଞ୍ଚାୟତକୁ ନେଇକି ଆପଣଙ୍କର ବ୍ଲକ ତିଆରି ହୋଇଛି, ଆଉ ଉପନିର୍ବାଚନ ପୁଣି ଥରେ ଆସିଛି, ବର୍ତ୍ତମାନର ମାହୋଲକୁ ଆପଣ କେମିତି ଦେଖୁଛନ୍ତି? ଏବେ ଆମ ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇଁ ଏଇଟା ଗୋଟେ ଆକସ୍ମିକ ମାନେ ଘଟଣା। ତାର ପୂର୍ବରୁ ଆମର ବିଜୟ ରଞ୍ଜନ ସିଂ ବରିହା ବିଧାୟକ ଥିଲେ, ତାଙ୍କର ଦେହାନ୍ତ ପରେ ଆଜି ଯେଉଁ ଉପନିର୍ବାଚନ ହେଉଛି, ଏଇଟା ପ୍ରମୁଖ ରାଜନୈତିକ ଦଳମାନଙ୍କର ଏବେ ତ ନାମାଙ୍କନ ସରିଯାଇଛି, ବିଜେଡ଼ି ବିଜେପି ଆପଣଙ୍କର କଂଗ୍ରେସ କିମ୍ବା ସ୍ୱାଧୀନ ପ୍ରାର୍ଥୀମାନେ ସମସ୍ତେ ନିର୍ବାଚନରେ ଅବତୀର୍ଣ୍ଣ ହୋଇ ନାମାଙ୍କନ କରିଛନ୍ତି। ଏବେ ରାଜନୈତିକ ବାତାବରଣ ଟିକେ ସରଗରମ ଏବେ ଜଣାପଡ଼ୁଛି, ଟିକିଏ ପୁରା ଆସିନି, କିନ୍ତୁ ଏଥିରେ ସମସ୍ତ ପ୍ରାର୍ଥୀମାନେ ମାନେ ନିଜ ନିଜର ଦଳର ମାନେ ପ୍ରଭାବ ବିସ୍ତାର ପାଇଁ ଚେଷ୍ଟିତ ଅଛନ୍ତି। ଏବେ ଗାଁରେ ଆମର ତ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ, ସେଇଟା ଆମର ପୁରୁଣା ଟ୍ୟାଙ୍କ 1960-61 ନିର୍ମାଣ ହେଇଥିଲା, ପର୍ଯ୍ୟନ୍ତ ପୁନରୁଦ୍ଧାର ହେଇନି, ସେଇଟା ମାନେ ଡିଫଣ୍ଡ ହେଇଯାଇଛି। ଯଦି କହିବା ଆମେ ବିଗତ ଦିନରୁ ଆମେ ହିସାବ କରିବା 2014 ଯଦି ହିସାବ କରିବା, ଶାସକ ଦଳ ଅଛି ଏକଦମ ଚାଲିଛି ବି, ତ କିଛି ସୁବିଧା ପହଞ୍ଚାଇ ପାରିନାହାନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ? ସୁବିଧା ତ ଦେଖନ୍ତୁ କିଛିଟା ହେଉଛି, ଆଉ ମୋ ଦେଖିବା ହିସାବରେ କିଛି ରାସ୍ତା ଅଛି ଯେଉଁଟାକି ମୂଳରୁ ଏବେ ଯାଏ ହେଇନି, ମାନେ ସେ ବ୍ଲକ ଗଠନ ହେଲା ଦିନୁ କି ପଞ୍ଚାୟତ ହେଲା ଦିନୁ ରୋଡ଼ ଟୋଟାଲ ମାନେ ଥରେ ବି ହେଇନି, ରୋଡ଼ ସେମିତି ଅଛି, ବହୁତ କିଛି ଅଛି। ତ ଏଥର ଯାହାକେ ଭୋଟ ଦେବେ କାଣା ଚିନ୍ତା କରିକି ଦେବେ, ଗୋଟେ ୟଙ୍ଗ ମାଇଣ୍ଡ କାଣା ଚିନ୍ତା କରିକିନା ଭୋଟ ଦେବା? ନେ ଗୋଟେ ଭଲ ଦେଖମା ବାଛମା, ଗୋଟେ କିଏ ଭଲ କାମଟେ କରବା ସେଟାକେ ଦେମା ଭୋଟ। କିଛି ପରିବର୍ତ୍ତନର ଆଶା ରଖୁଛନ୍ତି କି ଚିରାଚରି ଯେନ୍ତା ଚାଲି ଆସୁଥିଲା ହେନ୍ତା ଗଲେ ଭାବୁ? ନାଇଁ ନାଇଁ, କିଛି ପରିବର୍ତ୍ତନ ହେବା ବୋଲି ଆଶାଟେ ବି ଆମେ କରିଛୁଁ। ଉପାନ୍ତ ଅଞ୍ଚଳ ହିସାବରେ ଇହାଦେ ପ୍ଲସ୍ ଟୁ କଲେଜଟେ ପ୍ଲସ୍ ଥ୍ରୀ କଲେଜଟେ ହେଇଛି, କିନ୍ତୁ ତାର ଜରୁରୀ ଇହାଦେ ପ୍ଲସ୍ ଟୁ ସାଇନ୍ସ କଲେଜଟେ ଦରକାର। ଶିକ୍ଷା ବ୍ୟବସ୍ଥା ଠିକ୍ ନାଇଁ ନ, ଶିକ୍ଷା ବ୍ୟବସ୍ଥା ଠିକ୍ ନାଇଁ ନ। ନିର୍ବାଚନ ଯେତେବେଳେ ଆସେ ଭୋଟ ବିଖ୍ୟାତ କରନ୍ତି, ଯେଉଁ ରହିଛନ୍ତି ପ୍ରାର୍ଥୀମାନେ ରହିଥାନ୍ତି ସେମାନେ ଭୋଟ ଭିକ୍ଷା କରିଥାନ୍ତି, ଭୋଟ ବିଦ୍ୟା ବେଳେ ଅନେକ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ କିଛି ପୂରଣ ବି ହେଇନଥାଏ। ଏଥର ଆପଣଙ୍କର ମୁଡ଼ କ'ଣ ରହିବ, କେମିତି ଭୋଟ ଦେବେ? ଲାଗୁଛି ପ୍ରତିଶ୍ରୁତି ପୂରଣ ହେଇଯିବ ପୁଣି ଦିଅନ୍ତି ଯେମିତି ଯେଭଳି ଭାବରେ? ନାଇଁ, ସେଟା ପ୍ରତିଶ୍ରୁତି ଦେବେ ସେମାନେ, ଆଉ ପ୍ରତିଶ୍ରୁତିକୁ ଆମେ ହଁ ନିଶ୍ଚୟ କହିବୁ, ଯେହେତୁ ଅନେକ ଦଳର ଲୋକ ଏଠି ଅଛନ୍ତି, କେତେ ବିଜେପି ଅଛନ୍ତି, କେତେ ବିଜେଡ଼ି ଅଛନ୍ତି, କେତେ କଂଗ୍ରେସ ମଧ୍ୟ ଅଛନ୍ତି, ବୋଲେ ସେମାନେ ତାଙ୍କର ହିସାବରେ ସେମାନେ ହଁ କହିବେ, ଶୁଣେ ଦେବେ, ଆମେ ହଁ କହିବୁ ନିଶ୍ଚୟ, କିନ୍ତୁ ଯେହେତୁ ଏଇଟା ବାଇ ଇଲେକ୍ସନ୍ କମ୍ ମାନେ ବର୍ଷ ପାଇଁ, ବର୍ଷେ କି ଦେଢ଼ ବର୍ଷ, ତା'ପରେ
ନେକ୍ସଟ 2024 ନିଶ୍ଚୟ ଆସିବ, ଆମେ ସିଧାସଳଖ ସେମାନଙ୍କୁ ଆମେ ଡାଇରେକ୍ଟ ମନା କରିଦେବୁ। ଝାରବନ୍ଦର ଲୋକମାନଙ୍କ ପକ୍ଷରୁ ଏବେ ଗୋଟେ ବଡ଼ କଥା ଆସିଛି କି ଏ ଯେଉଁ ଉପନିର୍ବାଚନ ରହିଛି ଏବଂ ଉପନିର୍ବାଚନରେ ଯାହା ପ୍ରତିଶ୍ରୁତି ଦେଇ ଯେଉଁ ବି ପ୍ରାର୍ଥୀ ଜିତିବେ ଏଠୁ, ଯଦି ସେହି ପ୍ରାର୍ଥୀ ଜଣକ 2024 ଆଗାମୀ ନିର୍ବାଚନରେ ଯଦି ତାଙ୍କ କଥା ନ ଶୁଣୁଛନ୍ତି ଏବଂ ତାଙ୍କ ପ୍ରତିଶ୍ରୁତି ନ ବଦଳାଉଛନ୍ତି, ଦେଢ଼ ବର୍ଷ ଭିତରେ ପୁଣି ଥରେ ସେମାନେ ତାଙ୍କର ମତକୁ ବଦଳେଇ ଦେଇପାରନ୍ତି ବୋଲି ଏଠୁ ସିଧାସଳଖ ଭାବରେ ନିଜର ପ୍ରତିକ୍ରିୟା ରଖିଛନ୍ତି।